ଆମ ସାଙ୍ଗରେ ଅଛନ୍ତି ଯେଉଁ କଂଗ୍ରେସର ଗୋଟେ ନବାଗତ ପ୍ରାର୍ଥୀ ରହିଛନ୍ତି ହିମାଂଶୁ ମଲ୍ଲିକ। ପ୍ରଥମେ ହିମାଂଶୁ ମଲ୍ଲିକ ଅର୍ଥ ସ୍ୱାଗତ କରି କିଭଳି ଭାବରେ ଆଜି କଂଗ୍ରେସ ଆଜି ଯୁବ ପ୍ରାର୍ଥୀ ଭାବରେ ଆପଣଙ୍କୁ ରାସ୍ତା ପ୍ରକଟ କରିବେ, କିଭଳି ଭାବରେ କ'ଣ ମୁଦ୍ଦା ନେଇକି ଯିବେ ଏବଂ କ'ଣ ଲକ୍ଷ୍ୟ ରହିଛି? ମୁଁ ପ୍ରଥମେ ଆଜିର ଦିନରେ ମା ସାରଳାଙ୍କ ଆଶୀର୍ବାଦ ନେଇ AIC ଓ OPCCର ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ବିଶେଷ କରି କଂଗ୍ରେସ କର୍ମୀମାନଙ୍କୁ ବହୁତ ଧନ୍ୟବାଦ ଜଣାଇବି ଯେ ସେମାନେ ମୋ ଉପରେ ଏତେ ବଡ଼ ଆସ୍ଥା ପ୍ରକଟ କରିଛନ୍ତି। ଏହି ନିର୍ବାଚନରେ ମୁଁ ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ସ୍ତରରୁ ନେଇ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ୟାକୁ ନେଇ ଲୋକଙ୍କ ପାଖରେ ଉପସ୍ଥାପନ କରି ଯେମିତିକି ବହୁତ ପଞ୍ଚାୟତରେ ଏପର୍ଯ୍ୟନ୍ତ ରାସ୍ତାର ବିଭିନ୍ନ ସ୍ଥାନ ବିଭିନ୍ନ ପ୍ୟାଚେସ୍ ସବୁ କାମ ହୋଇନି ଏବଂ ବହୁତ ଅଞ୍ଚଳରେ ଗମନାଗମନର ମଧ୍ୟ ସୁବିଧା ନାହିଁ। ଏବଂ ତାପରେ ଆଉ ଗୋଟେ ଇସ୍ୟୁ ହେଉଛି ଆମର ତିର୍ତ୍ତୋଲର ଇଣ୍ଡଷ୍ଟ୍ରିଆଲାଇଜେସନ୍ ରହିଛି। ତିର୍ତ୍ତୋଲରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଇଣ୍ଡଷ୍ଟ୍ରି ଗଢ଼ି ଉଠିନି ଏବଂ ଲୋକମାନଙ୍କୁ ରୋଜଗାର ମିଳିନି। ସେହିପରି ହଂସୁଆ ନଦୀର ଘେରିବନ୍ଧ ଇସ୍ୟୁ ଏବଂ ଅନ୍ୟ ଯେମିତି ରଘୁନାଥପୁର ଅଞ୍ଚଳର ରହିଲା ଇଲେକ୍ଟ୍ରିକ୍ ଗ୍ରିଡ଼୍ର ପ୍ରୋବ୍ଲେମ୍ ରହିଛି ଯାହା ଯୋଗୁଁ ବାରମ୍ବାର ପାୱାର ଫେଲୁଅର୍ ହେଉଛି। ବିରିଡ଼ି ଅଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ଗମନାଗମନର ସୁବିଧା ନାହିଁ ଏବଂ ବର୍ଷା ସମୟରେ ମଧ୍ୟ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଉଛି। ଏହିସବୁ ସମସ୍ୟାକୁ ନେଇ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ଯେଉଁପରି ଭାବେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଭିଡ଼୍ର ବ୍ୟବସ୍ଥା କୋଭିଡ଼୍ ଟାଇମ୍ରେ ଅବ୍ୟବସ୍ଥାର ପ୍ରଦର୍ଶନ କରେ ସେ ସମସ୍ୟାକୁ ନେଇ ମଧ୍ୟ ମୁଁ ଲୋକଙ୍କ ପାଖକୁ ଯିବି ଏବଂ ତାଙ୍କୁ ଅବଗତ କରାଇବି। ଆଉ ନିର୍ବାଚନ ମଣ୍ଡଳୀରେ BJD ଦୀର୍ଘ ଦିନ ଗଣତନ୍ତ୍ର ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ସେ ଗଡ଼ ଭାଙ୍ଗିବା ପାଇଁ କ'ଣ ପ୍ରୟାସ ରହିଛି? ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା, କୌଣସି ନେତା ଆଜି ପର୍ଯ୍ୟନ୍ତ ସେମାନଙ୍କର ସବୁ ଅସୁବିଧାକୁ କର୍ଣ୍ଣପାତ କରିକି ଶୁଣିନାହାନ୍ତି, ଠିକ୍ ଭାବେ ଶୁଣିନାହାନ୍ତି। ତାଙ୍କ ମନରେ ବହୁତ କ୍ଷୋଭ ରହିଛି। ତାଙ୍କ ପାଖରେ କୌଣସି ଦଳର ନେତା ଆକ୍ଚୁଆଲି ଯେଉଁ ଆମ ଆଞ୍ଚଳିକ ମାନେ ଆମ ନିର୍ବାଚନ ମଣ୍ଡଳୀର ନେତା ଆକ୍ଚୁଆଲି ପହଞ୍ଚି ନାହାନ୍ତି ବା ତାଙ୍କ ପାଖରେ ତାଙ୍କର ସେହି ଅସୁବିଧାକୁ ଠିକ୍ ସ୍ତରରେ ଉପସ୍ଥାପନା କରିପାରିନାହାନ୍ତି। ମୁଁ ସେହି ଜିନିଷ ଆଗକୁ କରିବାକୁ ଯାଉଛି ଆଉ ଏଇଟା କେବଳ ଏହି ନିର୍ବାଚନ ଯାଏ ସୀମିତ ରହିବନି, ଏଇଟା ଆଗକୁ ମଧ୍ୟ ଜାରି ରହିବ। ଆପଣ ମାନେ ବାହାରେ ରହୁଥିଲେ, ଚାକିରି କରୁଥିଲେ, ଏବଂ ରାଜନୀତି କ୍ଷେତ୍ରକୁ ଆସିବା ପାଇଁ କ'ଣ କିଭଳି କ'ଣ ମନେ ପଡ଼ିଲେ? ମୁଁ ପ୍ରଥମ କଥା ହେଉଛି ଯେ ମୁଁ ସମାଜ ସେବା କାର୍ଯ୍ୟରେ ଥିଲି ଏବଂ କିଛି ଅଞ୍ଚଳରେ ଆମ କେବଳ ଆମ ଜିଲ୍ଲା ନୁହଁ ଅନ୍ୟ ଜିଲ୍ଲାରେ ମଧ୍ୟ ସମାଜ ସେବା କ୍ଷେତ୍ରରେ ପହଞ୍ଚିଛି। କିନ୍ତୁ ଗୋଟେ କଥା ହେଉଛି ମୋତେ ମୁଁ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନି, ସମାଜ ସେବା ଦ୍ୱାରା ମୁଁ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିନି। ବହୁତ ରିକ୍ୱେଷ୍ଟ ଆସିଛି, ସବୁ ରିକ୍ୱେଷ୍ଟକୁ ମଧ୍ୟ ମୁଁ ପୁରା କରିପାରିନଥିଲି ଯାହାକି ମୋତେ ଏବେ ରାଜନୈତିକ କ୍ଷେତ୍ରରେ ପାଦ ଦେଲା ପରେ ନିଶ୍ଚିତ ଭାବେ ମୁଁ ବିସ୍ତୃତ ଭାବେ ଲୋକଙ୍କ ପାଖରେ ପହଞ୍ଚି ପାରିବି ବୋଲି ମୋର ଆଶା ଓ ବିଶ୍ୱାସ। ଯେଉଁ ଆଗରୁ ଯେତେବେଳେ ଟିକେଟ୍ ଡିକ୍ଲାର ପୂର୍ବରୁ ଆମେ ଦେଖିଥିଲୁ 60 ଦିନ ପଞ୍ଚାୟତ ରହିବେ, ଲୋକଙ୍କ ପାଖକୁ ଯିବେ, କିଭଳି ଭାବରେ ଯେତେବେଳେ ଗ୍ରାସରୁଟ୍ ଲେବୁଲରେ ଲୋକଙ୍କ ଗାଁ ଭିତରେ ଯାଉଛନ୍ତି, ଲୋକଙ୍କ ସାଥିରେ ମିଶୁଛନ୍ତି, କିଭଳି ଭାବରେ ଭାବର ଆଦାନ ପ୍ରଦାନ ହେଉଛନ୍ତି, କ'ଣ ଲୋକମାନଙ୍କର ସମସ୍ୟା ବାବଦରେ କେତେ ଅବଗତ ରହିବେ? ନା, ଗୋଟେ ଜିନିଷ ହେଉଛି ଆମର ଅଛି 61 ଦିନ 61 ପଞ୍ଚାୟତ ଯେଉଁ ପ୍ରୋଗ୍ରାମ୍ ଅଛି ସେଥିରେ ମୁଁ ବହୁତ ପଞ୍ଚାୟତ ଏପର୍ଯ୍ୟନ୍ତ ଯାଏ କଭର କରିସାରିଲିଣି ଏବଂ ସେଥିରେ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ଯାହା କିଛି ସରକାର ଯେଉଁ ଯୋଜନା ସବୁ ଯୋଜନା ଉପରେ ଯୋଜନା ଯେଉଁ ଉପସ୍ଥାପନା କରୁଛନ୍ତି ସେସବୁରେ ବିତରଣରେ ବହୁତ ପ୍ରକାର ଅନିୟମିତତା ଦେଖାଦେଇଛି ଏବଂ ଆଉ ମାନେ ମିନିମମ୍ ସୁବିଧା ଯେମିତିକି ପାନୀୟ ଜଳର ସୁବିଧା, ରାସ୍ତାଘାଟର ସୁବିଧା ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ନାହିଁ। ଏହିସବୁ ସମସ୍ୟାକୁ ନେଇକି ନିଶ୍ଚିନ୍ତ ଭାବରେ ଏଇ ନିର୍ବାଚନ ରଣାଙ୍ଗରେ ଲୋକ ଆପଣଙ୍କର ଭରସା କରିବେ ଆଶା ଅଛି? ନିଶ୍ଚିନ୍ତ ଭାବେ ଆମର ତିର୍ତ୍ତୋଲ ଅଞ୍ଚଳରେ କଂଗ୍ରେସ ପ୍ରତି ସବୁବେଳେ ଭଲ ପାଇବା ରହିଛି, ଶ୍ରୀଯୁକ୍ତ ବସନ୍ତ ବାବୁଙ୍କ ଅବଦାନ ବହୁତ ଅଛି ତିର୍ତ୍ତୋଲ ପ୍ରତି, ତ କଂଗ୍ରେସ ପ୍ରତି ମାନେ ଗୋଟେ ଭଲ ପାଇବା ଅଛି ଆଉ ମୋ ପ୍ରତି ମଧ୍ୟ ସ୍ନେହ ବଢ଼ିଛି ଏ ଅଞ୍ଚଳରେ ଯେହେତୁ ମୁଁ ଲୋକମାନଙ୍କ ପାଖରେ ଡାଇରେକ୍ଟ ପହଞ୍ଚିଛି, ତେଣୁ ନିଶ୍ଚିନ୍ତ ଭାବେ ଏଥରକ ଆମେ ଭଲ କରିବୁ ବୋଲି ମୋର ଆଶା ଅଛି। ଓଡ଼ିଶାରେ BJD ସରକାର ରହିଛି, ଦୀର୍ଘ ଦିନ ରାଜନୀତି କରୁଛି, ତା ସହିତ କେନ୍ଦ୍ରରେ ଅଛି BJP ସରକାର, ଏଇ ଯେଉଁ ଦୁଇଟା ସରକାରଙ୍କ ଯେତେବେଳେ ଆମେ ଯାହା ଲୋକଲୋଚନ ଜାଣିଛୁ ଗୋଟେ ଭଲ ସ୍ଥିତିରେ ରହିଛନ୍ତି, ତା ଭିତରେ ଆପଣ ଯେଉଁ ଯୁବ ପ୍ରତିଭା ହିସାବରେ ଯେତେବେଳେ ରାଜନୀତି ମଇଦାନକୁ ଆସୁଛନ୍ତି, ଏଇଟାକୁ କେତେ ଫେସ୍ କରିବେ ବୋଲି ଆଶା କରୁଛନ୍ତି? ନା, ମୁଁ ଗୋଟେ ଜିନିଷ ଜାଣିଛି ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନତା
ବହୁତ ଏଜୁକେଟେଡ଼୍ ଏବଂ ବହୁତ ବୁଦ୍ଧିମାନ ଜନତା। ତେଣୁ ସେମାନେ ସବୁବେଳେ ଯେଉଁମାନେ କ୍ୟାଣ୍ଡିଡ଼େଟ୍ ହେଉଛନ୍ତି ସେମାନଙ୍କର କ୍ୟାଲିବର ଆଉ କ୍ୱାଲିଟି କି ଦେଖିକି ଏଥରକ ଭୋଟ ଦେବେ ଆଉ ନିଶ୍ଚିନ୍ତ ଭାବରେ କଂଗ୍ରେସର କର୍ମୀମାନଙ୍କର ବଳିଦାନ ଏବଂ ଆମର ଚେଷ୍ଟାକୁ ସମ୍ମାନ ଦେବେ। କେତେ ଆଶାବାଦୀ ଅଛନ୍ତି? ମୁଁ ଭାବୁଛି ଯେ ଏଥିର ନିଶ୍ଚିନ୍ତ ଭାବରେ ଆମର ବିଜୟ ହେବ ଏବଂ ଏ ବିଜୟ ରହିବ କଂଗ୍ରେସ କର୍ମୀମାନଙ୍କର ବଳିଦାନର ବିଜୟ। ନିଶ୍ଚିନ୍ତ ଯାହାକୁ ଆମେ କହୁଥିଲେ ଆମ ସାଙ୍ଗରେ କଂଗ୍ରେସର ଆଜି ଯେଉଁ ଯୁବ ପ୍ରାର୍ଥୀ ରହିଛନ୍ତି ନୂଆ ମୁହଁ ଆସିଛି ଯେଉଁ ହିମାଂଶୁ ଭୂଷଣ ମଲ୍ଲିକ, ସେମାନେ ବାହାରେ ଚାକିରି କରୁଥିଲେ ସୁଦ୍ଧା ସମାଜ ସେବା ସହିତ ଜଡ଼ିତ ଥିଲେ ଏବଂ ସମାଜ ସେବା ସହିତ ପୁଣି ଯେତେ ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଟିକିଏ ସମାଜ ସେବା କରିବାର ଯେଉଁ ମନସ୍ଥ କରିଛନ୍ତି ତାକୁ ଆଜି ସାକାର କରିବା ଯାଉଛନ୍ତି। କଂଗ୍ରେସ ବର୍ତ୍ତମାନ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଏବଂ ଚିତ୍ତର ଉପନିର୍ବାଚନ ପାଇଁ ତାକୁ ଆଜି ପ୍ରାର୍ଥୀ କରିଛି। ଏହାକୁ ନେଇକରି ସେ ଲୋକଙ୍କ ପାଖକୁ ଯାଉଛନ୍ତି ଯେଉଁ ଦୀର୍ଘ ଦିନ ହେବ ଯେଉଁ ବିଜେଡ଼ି ଶାସନ କରିଛି, ଯେଉଁ ଗଡ଼ ଭାବରେ ପରିଚିତ ଅଛି ଚିତ୍ତର ଉପ ଯେଉଁ ନିର୍ବାଚନ ମଣ୍ଡଳୀ, ତାକୁ କିଭଳି ସେ ଅଭିଜ୍ଞ ଗଡ଼କୁ ଭଙ୍ଗ କରିବେ ଏବଂ ତା ଭିତରେ ନିଜର ସ୍ଥାପତ୍ୟ ଜାହିର କରିବେ ତାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ନିଜ ଭିତରେ ସେତିକି ଦୃଢ଼ ବିଶ୍ୱାସ ରହିଛି ଏବଂ ଯେଉଁ ସ୍ଥାନୀୟ ସମସ୍ୟା ରହିଛି ତାକୁ ମଧ୍ୟ କିଭଳି ଭାବରେ ପ୍ରଶମିତ କରିବେ ତାକୁ ନେଇ ମଧ୍ୟ ସେ ଗୋଟେ ନିଜ ଭିତରେ ଯେଉଁ କ'ଣ କରିଛନ୍ତି 61 ଦିନ 61 ପଞ୍ଚାୟତରେ ମଧ୍ୟ ରାତିରେ ରହିକରି ଯେ ଲୋକଙ୍କ ସାଙ୍ଗରେ ଦୁଃଖ ସୁଖରେ ଭାଗି ରହିଛନ୍ତି, ନିଶ୍ଚିନ୍ତ ଭାବରେ ଲୋକ ସମର୍ଥନ ତାଙ୍କ ପ୍ରତି ବଢ଼ିଛି ଏବଂ କଂଗ୍ରେସର ଯାହା ସ୍ଥିତି ରହିଥିଲା ଲୋକ କିଛି ଭୋଟ ମଧ୍ୟ ରହିଛି ପକେଟ୍ ଭୋଟ, ତାକୁ ନେଇକରି ସେ ନିର୍ବାଚନ ରଣାଙ୍ଗନକୁ ଉତ୍ତୀତ ହେବେ, ନିଶ୍ଚିନ୍ତ ଭାବରେ ତାଙ୍କ ପ୍ରତି ଜନସମର୍ଥନ ବଢ଼ିବ ଏବଂ ଅର୍ଜନ